ଭୋଟର ମାନଙ୍କ ମନରେ କ'ଣ ଅଛି ଜିନିଷ ହେଉଛି କ'ଣ ନା ଇଲେକ୍ସନ ନିର୍ବାଚନ ଥିଲା ମାତ୍ର 2 ଦିନ ତା ଭିତରେ ଗୋଟେ ଅକାଳ ବିୟୋଗ ଘଟିଗଲା ତେଣୁକରି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ବି ସୃଷ୍ଟି ହେଲା ଗୋଟେ ସରିବା କାମ ବେଳକୁ ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା ତେଣୁକରି ସମସ୍ତେ ନିରବ ରହିଗଲେ ବର୍ତ୍ତମାନ ଯାହା ନିର୍ବାଚନ କମିଶନର ପୁଣି ଆଉ ଥରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି 13/5/2021 ମସିହାକୁ ତେଣୁକରି ସମସ୍ତେ ପ୍ରସ୍ତୁତ ହେବା ପାଇଁ ପୁଣି ରାଜନେତାମାନେ ବାହାରି ପଡ଼ିଲାଣି ଜନସାଧାରଣ ବି ଇଚ୍ଛୁକ ବର୍ତ୍ତମାନ ଉପନିର୍ବାଚନ ଭୋଟ୍ ଦେବା ପାଇଁ ଲୋକଙ୍କ ସମର୍ଥନ ଥିଲା କଂଗ୍ରେସ ଗୋଟେ ପୁରୁଣା ଦଳ ନୂଆ ଦଳ ନୁହେଁ ସେ କଥା ନୁହେଁ ଆଜିକାଲି ଆଜି ଭାରତ ବର୍ଷ ଭିତରେ ଦେଖିବେ କଂଗ୍ରେସର ଆଉ ସେ ଦମ୍ ନାହିଁ କାହିଁକି ନା ତାଙ୍କ ଭିତରେ ଟଣା ଉଟରା ହୋଇକି ଦଳଟାକୁ ଭ୍ରଷ୍ଟ କରିଦେଇଛନ୍ତି ତେଣୁ ଆଜି ଦେଖନ୍ତୁ ଆଜି ଯେଉଁ ଅଜିତ ମଙ୍ଗରାଜ ଆଜି ବିୟୋଗ କରିଗଲେ କେମିତି ବିୟୋଗ କଲେ ତାଙ୍କ ଉପରେ ବି ପ୍ରେସରାଇଜ୍ ଅଛି ନାହିଁ କେମିତି କହିଲେ ହେବ ଯେତେ ଆମେ 8 ଦିନ ଭିତରେ ଗୋଟେ କ୍ୟାମ୍ପେନିଂ କରିବା ଆଉ 8 ମାସ ଆଗରୁ ଗୋଟେ କ୍ୟାମ୍ପେନିଂ କରିବା ତା ଭିତରେ ବି ଫରକ ରହୁଛି ରହୁନି କେମିତି ତେଣୁକରି ସିଏ ଯେତେବେଳେ ଆଶା ହେଇପାରିଲାନି କି ମୁଁ ଟିକେଟ୍ ପାଇବି କି ନ ପାଇବି ତେଣୁକରି ସିଏ ବାଧ୍ୟ ହୋଇ ଯେତେବେଳେ ଦଳରେ ସିଏ ଅଛନ୍ତି ତେଣୁ ସେ ବାଧ୍ୟ ହୋଇ ଟିକେଟ୍କୁ ଗ୍ରହଣ କଲେ ଗ୍ରହଣ କରିବା ଭିତରେ ତାଙ୍କର ସିଏ ଯେତିକି ଚେଷ୍ଟା ଚଳାଇବା କଥା ଚଳେଇଛନ୍ତି ତା ଭିତରେ ଅଘଟଣ ଘଟିଗଲା ତଥାପି ଲୋକମାନେ ବହୁତ ଶାନ୍ତି ତାଙ୍କ ଉପରେ ସେମିତି କିଛି କଥା ନାହିଁ କିନ୍ତୁ ଦଳ ଠିକ୍ ନ ହୋଇଥିବାରୁ ଲୋକ ଟିକେ ସପୋର୍ଟ କରୁନାହାନ୍ତି ନଚେତ୍ ପରିବର୍ତ୍ତନ ନିଶ୍ଚିତ ହେବ କିନ୍ତୁ ଯେତେବେଳେ ପରିବର୍ତ୍ତନ ସୁଅ ଛୁଟିଛି ପରିବର୍ତ୍ତନ ନିଶ୍ଚିତ ହେବ କିନ୍ତୁ କଂଗ୍ରେସ ପାଇଁ ପରିବର୍ତ୍ତନ ହୋଇପାରେ ବିଜେଡ଼ି ପାଇଁ ପରିବର୍ତ୍ତନ ହୋଇପାରେ କିନ୍ତୁ ବିଜେପି ପାଇଁ ପରିବର୍ତ୍ତନ ନିଶ୍ଚିତ ହେବ ଯାହା ଆମେ ତ ସାଧାରଣ ଭୋଟର ଆମେ ବି କୌଣସି ରାଜନୀତି କରୁନି ଯେ ଆମେ କୌଣସି ଦଳକୁ ସପୋର୍ଟ କରି କହିବୁ କିନ୍ତୁ ବର୍ତ୍ତମାନ ସୁଅ ଛୁଟିଛି ବିଜେପିର ଯେତେବେଳେ ବିଜେପିର ସୁଅ ଛୁଟିଛି ତେଣୁକରି ସମସ୍ତେ ଗୋଟେ ମୁହାଁ ହୋଇଯାଆନ୍ତି ଆଉ କ'ଣ ଯେତେବେଳେ ଗୋଟେ ମୁହାଁ ହୋଇଯାଆନ୍ତି ସେତେବେଳେ ପରିବର୍ତ୍ତନ ସ୍ୱର ଆପେ ଆପେ ଉଠିଯାଏ।